ମୋମୋ ଗେମ୍ ଖେଳି ଯୁବକ ଗୁରୁତର, ମାରାତ୍ମକ ମୋମୋ ଗେମ୍ ଖେଳି ଦାଆରେ ହାତ କାଟିଲେ ଯୁବକ, ଗୁରୁତର ଅବସ୍ଥାରେ ଯୁବକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଯୁବକ କଟକ ଝାରକଟା ଗାଁର ହୋଇଥିବା ସୂଚନା ମିଳିଛି। ଯାହାକି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ମୋମୋ ଗେମ୍ ଖେଳି ଯୁବକ ଗୁରୁତର ହୋଇଛନ୍ତି, ମାରାତ୍ମକ ମୋମୋ ଗେମ୍ ଖେଳି ଦାଆରେ ହାତ କାଟିଛନ୍ତି ଯୁବକ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ କଟକ ଝାରକଟା ଗାଁର ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଲାଇଭ୍ରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ମୋମୋ ଗେମ୍ ଆଉ ଜଣେ ଯୁବକ ଗୁରୁତର ଦାଆରେ ହାତ କାଟିଛନ୍ତି, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି? ଦେଖନ୍ତୁ, ତାଙ୍କ ନାଁ ସୁନୀଲ କୁମାର ଦାସ ଏବଂ ସେ କଟକ ବଳିଶ ମଜାର ଝାରକଟା ଗାଁର ବାସିନ୍ଦା, ଯାହା ଆମେ ଏସ୍ସିବିର ସର୍ଜରୀ ୱାର୍ଡରେ ଚିକିତ୍ସିତ ହେଉଥିବା ସୁନୀଲଙ୍କ ସହ କଥା ହେଲୁ। ତାଙ୍କ କହିବା ମୁତାବକ 8 ଦିନ ତଳେ ତାଙ୍କ ମୋବାଇଲକୁ ଓଡ଼ିଆରେ ଗୋଟେ ହ୍ୱାଟ୍ସଆପ୍ରେ ଲିଙ୍କ୍ ଆସିଥିଲା ଏବଂ ସେ ଲିଙ୍କ୍କୁ ଯେତେବେଳେ ସେ ମୋବାଇଲରେ ଇନଷ୍ଟଲ୍ କରିଥିଲେ, ତାପରେ ମୋମୋ ଗେମ୍ ଖେଳିବା ପାଇଁ ତାଙ୍କୁ ସେଟା କୁହାଯାଇଥିଲା ଏବଂ ତାପରେ ସେ ଗେମ୍ ଖେଳିଥିଲେ ଏବଂ ତାପରେ ଧୀରେ ଧୀରେ ସେ ଅପସେଟ୍ ହେବାର ଲାଗିଲେ ଏବଂ ଶନିବାର ଭୋରୁ ସେ ଦାଆରେ ନିଜ ହାତ କାଟିଛନ୍ତି। ଆମ ସହିତ ତାଙ୍କ ବାପା ଅଛନ୍ତି, ପଚାରି ବୁଝିବା କେମିତି ଥିଲା ଘଟଣା ଏବଂ କେମିତି ତାଙ୍କ ଅବସ୍ଥା ବର୍ତ୍ତମାନ ଏସ୍ସି ମେଡିକାଲ ଅଛି। ମଉସା, କେମିତି ଘଟିଲା ଘଟଣା ଏବଂ ପୁଅ କ'ଣ କହିଲା ସବୁ ସେଦିନ, ଘଟଣା କ'ଣ ଥିଲା? ସିଏ ସକାଳେ ଉଠି କାମକୁ ଯାଏ, ତା ପୁଅ 5:30 ହେଲା ମାନେ ଡାକିବ, ଉଠିବ। ସେଦିନ ଡାକିଲା ବେଳକୁ ଆଉ ଶୁଣିଲାନି, ସେ କବାଟ ସେଇଠୁ ପେଲାପେଲି କରି ବାହାରି କଲା ପରେ ଦେଖିଲା ବେଳକୁ ଖିଡ଼ିକି ମେଲା କଲା ପରେ ଦେଖିଲା ବେଳକୁ ସେ ପୁରା ଏକଦମ ବେହୋସ ଅବସ୍ଥାରେ ପଡ଼ିଛି, ବ୍ଲଡ଼ ପୁରା ଏକଦମ ଯାଇଛି, ଗୋଟେ ବେଡ଼ସିଟ୍ ପୁରା ଓଦା। ତାକୁ ସେଇଠୁ ମୋତେ ଯାଇକି ଡାକିଲା, କହିଲା ପୁଅ ଆଉ ନାହିଁ। ମୁଁ ସେଇଠୁ ଯାଇକି ହଲାହଲି କଲା ଭିତରେ ମୁଁ କହିଲି ଠିକ୍ ଅଛି, ଟିକେ ପାଣି ଆଣି ଜଲ୍ଦି ମୁଁ ମାରିଦିଏ। ପାଣି 2-3 ଥର ମାରିଲା ପରେ ସିଏ ତା ଚେତା ଆସିଲା, ଆମେ ତାକୁ ସେଇଠୁ ବେଣ୍ଟକାର ମେଡ଼ିକାଲ ନେଇଗଲୁ। ବେଣ୍ଟକାର କଲା, ନାହିଁ ଏଠି ହେବ ନାହିଁ, ଇଏ ପ୍ଲାଷ୍ଟିକ ସର୍ଜରୀ ହେବ, ତମେ ନେଇଯାଅ କଟକ ମେଡ଼ିକାଲ। ଆମେ କଟକ ମେଡ଼ିକାଲ ନେଇକି ଆସିଛୁ ଆଉ। ପୁଅ ମୋମୋ ଗେମ୍ ଖେଳିଲେ ଜାଣିଲେ କେମିତି, କ'ଣ ଡାଉଟ୍ ହେଲା କେମିତି ମୋବାଇଲ? ସିଏ ନିଜେ କହୁଛି, କ'ଣ କହୁଛି? ସିଏ କହୁଛି ମୁଁ ମୋମୋ ଖେଳିଥିଲି ବୋଲି। ଆଚ୍ଛା, କେମିତି ମୋବାଇଲ ଫୋଇଲ କ'ଣ ଦେଖିଲେ ଆପଣ? ମୁଁ ଦେଖିଥିଲି ତା ଦେହରେ ସବୁ ୟୁଟ୍ୟୁବରେ ସବୁ କେମିତି ଖେଳା ହେବ ମୋମୋ, ତାର ସବୁ ଓଡ଼ିଆରେ ଲେଖା ହେଇଛି। ଆଚ୍ଛା, ମୁଁ ଦେଖିଲି ପାଖକୁ ହ୍ୱାଟ୍ସଆପ୍ରେ ଆସିଥିଲା, ହ୍ୱାଟ୍ସଆପ୍ରେ କୁହେ, ସେ ତ ମୋତେ କିଛି ଆଉ କହିନି, ତା ଦେହ ଠିକ ଅସୁସ୍ଥ ଅଛି। ସେ ଆପଣ ପୂର୍ବରୁ ଜାଣିଥିଲେ ମୋମୋ ଗେମ୍ ନେଇକି ମନ ଡାଉଟ୍ ଥିଲା ଏବଂ ପୁଅ ଅବସ୍ଥା? ଟିଭିରେ ବାରମ୍ବାର ଆସୁଛି, ମୁଁ ତାକୁ ବାରମ୍ବାର ବି କହିଛି ପୁଅ ସେସବୁ ଗେମ୍ ଫେମ୍ ଖେଳିବୁ ନାହିଁ ଆଉ, ନା ନାହିଁ ମୁଁ ଖେଳାଖେଳି କରୁନାହିଁ, ଆସି ତା ଭିତରେ ଏତେ କାମ କରିଛି ଆଉ ମୁଁ, ଆମେ କେମିତି ଜାଣିବୁ? ପୁଅ ଟିକେ ଅପସେଟ୍ ରହୁଥିଲା, ଯାହା 3 ଦିନ ଆଗରୁ ପୁରା ଏକଦମ ଗୁମ୍ ମାରିକି ରହୁଥିଲା ଆଉ ପୁରା ଆଖି ପାଖି ସଦାବେଳେ ଲାଲ। ତାକୁ ସକାଳେ ମୁଁ ପଚାରିଲା ବେଳକୁ, ତୁ ଆଖି କ'ଣ ଲାଲ ହଉ, ତୁ ରାତିରେ ଶୋଉନୁ କି ଗେମ୍ ଫେମ୍ ଖେଳୁଛୁ? ନା ନାହିଁ ମୁଁ ଖେଳୁନି। ଆଉ ତାହେଲେ ଦିନ ଯାକ କାହିଁ ଶୋଉଛୁ? ଡ୍ୟୁଟି ଫ୍ୟୁଟି ବି ଆଉ ଯାଉନି 3-4 ଦିନ ଆଗରୁ। ଏଠି ଟ୍ରିଟମେଣ୍ଟ କେମିତି ଚାଲିଛି, ଡାକ୍ତର କ'ଣ କହୁଛନ୍ତି? ହଁ, ଡାକ୍ତର ଟ୍ରିଟମେଣ୍ଟ ଚାଲିଛି, ଠିକ୍ଠାକ୍ ଚାଲିଛି। ଡାକ୍ତର କ'ଣ କହୁଛନ୍ତି? ଡକ୍ଟର ଆସୁଛନ୍ତି, ଦେଖି ଦେଖି ଯାଉଛନ୍ତି, ଠିକ୍ଠାକ୍ ହେଇଯିବ ବୋଲି କହୁଛନ୍ତି। ଶୁଣିଥିଲେ ଲକ୍ଷ୍ମୀ ସିଧାସଳଖ ତାଙ୍କ ବାପାଙ୍କ ମୁହଁରୁ ସେ ଅଙ୍ଗେଲି ପାଇଥିବା କଥା ଏବଂ ଯାହା ତାଙ୍କ ପୁଅ ସୁନୀଲ ତାଙ୍କୁ କହିଛନ୍ତି। ଏବେ ଯାହା ଆମେ ସୁନୀଲଙ୍କ ସହ କଥା ହେଲୁ, ସେ ବର୍ତ୍ତମାନ ବି ମାନସିକ ଅବସାଦ ମଧ୍ୟରେ ଅଛନ୍ତି ଏବଂ ଯାହା ଡାକ୍ତର ସୂଚନା ଦେଇଛନ୍ତି, ଜଣେ ମାନସିକ ରୋଗ ବିଶେଷଜ୍ଞଙ୍କୁ ମଧ୍ୟ କଲ୍ ଦିଆଯିବ ଏବଂ ସେ ମଧ୍ୟ ଏ କଲ୍ ପାଇ ଏସ୍ସି ମେଡିକାଲର ସର୍ଜରୀ ଡିପାର୍ଟମେଣ୍ଟକୁ ଆସିବେ ଏବଂ ଏଠାରେ ମଧ୍ୟ ତାଙ୍କ ଚିକିତ୍ସା କରାଯିବ। ତେବେ ବାରମ୍ବାର ଆଡ଼ଭାଇଜରୀ ଜାରି କରାଯାଉଛି, କ୍ରାଇମବ୍ରାଞ୍ଚ ସହିତ ଅନ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ଆଡ଼ଭାଇଜରୀ ଜାରି କରୁଛନ୍ତି, ଯାହା ତାଙ୍କ ବାପା ନିଜେ ବି କହିଲେ ସେ ମଧ୍ୟ ସଚେତନ ଅଛନ୍ତି ଟିଭିରୁ ଏବଂ ଗଣମାଧ୍ୟମରୁ ଜାଣି ଯେ ମୋମୋ ଗେମ୍ ଖେଳିବା ପିଲାମାନଙ୍କର କ'ଣ ମାନସିକ ଅବସ୍ଥା ହୋଇଥାଏ, ସେ ଅପସେଟ୍ ରହିଥାଏ। ପୁଅ ମଧ୍ୟ ଅପସେଟ୍ ଥିଲା ଏବଂ ସେଥିପାଇଁ ସେ ପୁଅକୁ ପଚାରିଥିଲେ ମଧ୍ୟ, ପୁଅ ମୋମୋ ଗେମ୍ ଖେଳୁଛ କି? ପୁଅ ମନା କରିଥିଲା କିନ୍ତୁ ତାପରେ ହାତ କାଟିଛନ୍ତି ଏବଂ ଯଦି ଅଳ୍ପ କିଛି ସମୟ ଡେରି ଗେମ୍ରୁ। ଧନ୍ୟବାଦ ନଭେଶ, ଅଧିକ ସୂଚନା ପାଇଁ। ମୋମୋ ଗେମ୍ ଖେଳି ଯୁବକ ଗୁରୁତର ହୋଇଛନ୍ତି, ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଟିକେ ସ୍ଥିର ଅଛି, ଯାହା ପ୍ରତିନିଧି ନଭେଶ ମହାନ୍ତି ସୂଚନା ଦେଉଥିଲେ। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।